ପାଖେଇ ଆସୁଛି କାଳୀ ପୂଜା, ସଜେଇ ହେଲାଣି କଟକ ସହର। ପୂଜା ମଣ୍ଡପ ଗୁଡ଼ିକରେ ଜୋରସୋରରେ ଚାଲିଛି କାମ। କାଳୀ ପୂଜା ଓ ଦୀପାବଳି ପାଇଁ କଟକରେ ଚାଲିଛି ଜୋରଦାର ପ୍ରସ୍ତୁତି। ସହରରେ 70ରୁ ଉର୍ଦ୍ଧ ପୂଜା ମଣ୍ଡପରେ ପୂଜା ପାଇବେ ମା ମହାକାଳୀ। ବିଭିନ୍ନ ମଣ୍ଡପରେ ଜଗଦ୍ଧାତ୍ରୀଙ୍କ ଦୋମାଟିଆ କାମ ଏକ ପ୍ରକାର ଶେଷ ହୋଇଛି। ଆସନ୍ତା ଗୁରୁବାର ଠାରୁ ଆରମ୍ଭ ହେବ ରଙ୍ଗ ଲାଗିବା କାମ। 24 ତାରିଖରେ ମାଙ୍କ ପୂଜା ଅନୁଷ୍ଠିତ ହେବ। ସେହିପରି 28ରେ ହେବ ଭସାଣି, 24 ତାରିଖରେ ପୂଜା, 25 ତାରିଖରେ ସୂର୍ଯ୍ୟପରାଗ। ତେଣୁ 26 ଓ 27 ଦୁଇ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ପରେ 28ରେ ହେବ ଭସାଣି ଶୋଭାଯାତ୍ରା। ଭସାଣି ଦିନ ରାତି 12ଟା ପର୍ଯ୍ୟନ୍ତ ମାଇକ୍ ବ୍ୟବହାର କରାଯିବ। 5ଟି ଅସ୍ଥାୟୀ ପୋଖରୀ ଖୋଲିବା ଏବଂ ଉଜ୍ଜଳ ଆଲୋକୀକରଣ ବ୍ୟବସ୍ଥା ପାଇଁ ପ୍ରଶାସନକୁ ଅନୁରୋଧ କରିଛି ଶାନ୍ତି କମିଟି। ଖାନ୍ନର ପୂଜା କମିଟିର ଦୋମାଟିଆ ହୋଇସାରିଛି ଏବଂ ଆମର ଆଉ 4-5 ଦିନ ପରେ ରଙ୍ଗ ହେବ। ରଙ୍ଗ ହେଲା ପରେ 24 ତାରିଖ ଦିନ ମାଙ୍କର ପୂଜା ହେବ। ଚାନ୍ଦି ମେଢ଼ ସୁନା ମୁକୁଟ ମାଆଙ୍କୁ ଲାଗି ହେବ। 24 ତାରିଖ ପୂଜା ହେବ, 25 ତାରିଖ ଗ୍ରହଣ ଲାଗୁଛି, 26-27 ସାଂସ୍କୃତିକ କାର୍ଯ୍ୟକ୍ରମ, 28 ତାରିଖ ଦିନ ଭସାଣି ଶୋଭାଯାତ୍ରା ହେବ। ଆମେ ସମସ୍ତେ ଚେଷ୍ଟା କରିବା ଯେମିତି ଗତିଶୀଳ ହେବ ମେଢ଼ ଏବଂ ସମସ୍ତେ ଶୀଘ୍ର ଯେମିତି ଜଳାଶୟୀ କରିବା, ସମସ୍ତେ ସୁଯୋଗ ପାଇବେ ରାତି 12ଟା ପର୍ଯ୍ୟନ୍ତ ବାଜା ବାଜିବା ପାଇଁ ପୋଲିସ ପ୍ରଶାସନକୁ ନିବେଦନ କରାଯାଇଛି। ତେଣୁ ଏହି ପରିପ୍ରେକ୍ଷୀରେ ମୁଁ ସମସ୍ତଙ୍କୁ ନିବେଦନ କରିବି, ଯଦିଓ ବାତ୍ୟା ବା ବର୍ଷାର ସମ୍ଭାବନା ଅଛି, ଭସାଣି ବେଳକୁ ଶୁଖିଲା ପାଗ ହୋଇଯାଇଥିବ, ତେଣୁ ଆମେ ସମସ୍ତେ ଏ ଆନନ୍ଦ ଉଲ୍ଲାସକୁ ଉପଭୋଗ କରିବା। ଆଗରୁ ମଧ୍ୟ ଆମେ ଡିକ୍ଲେୟାର କରିଦେଇଛେ 28 ତାରିଖ ଯେହେତୁ ଶୁକ୍ରବାର ରହିଛି, ତ ବର୍ଷା କିପରି ନ ହେବ ମାଆଙ୍କ ପାଖରେ ପ୍ରାର୍ଥନା। ଆଉ ଆମେ ଶାନ୍ତି ଶୃଙ୍ଖଳାର ସହିତ ଯାହା 2019 ମସିହାରେ ଯାହା ଥିଲା ନିୟମାବଳୀ, ସେଇ ହିସାବରେ ଆମେ କାର୍ଯ୍ୟ କରିବା, କାଳୀଙ୍କର ମା କାଳୀଙ୍କର ଭସାଣି ଉତ୍ସବ ପାଳନ କରିବା। ଶୃଙ୍ଖଳିତ ପୂଜା ସହ ଭକ୍ତଙ୍କ ସୁରକ୍ଷା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯିବ। ସେପରି ଭକ୍ତମାନେ କିଭଳି ଭଲ ଭାବରେ ମାଙ୍କୁ ଦର୍ଶନ କରିପାରିବେ ସେଥିପାଇଁ ପୂଜା କମିଟି ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆମେ ବିଗତ ଦିନମାନଙ୍କରେ ଯେମିତି ସୁରୁଖୁରୁରେ ସବୁ ପାର୍ବଣ କଟକ ସହରରେ ପାଳନ କରାଯାଇଥିଲା, ତାକୁ ଆଖି ଆଗରେ ଦେଖି ଆମେ ପ୍ରସ୍ତୁତି ବୈଠକ କରୁଛୁ। ଆମର ବି ଗୋଟେ ପୋଲିସ ଆରେଞ୍ଜମେଣ୍ଟ ଯେଉଁ ହୁଏ ବା ବିଗତ ବର୍ଷମାନଙ୍କରେ ଯେମିତି ତା ଟ୍ରେଡିସନରେ ହୋଇଛି, ସେଇ ହିସାବରେ ହିଁ ଏଇ ପୂଜା ମଧ୍ୟ ଅନୁଷ୍ଠିତ। କାଳୀ ପୂଜା କେବଳ 24 ତାରିଖରେ ଯେମିତି, ତା ଭସାଣି ଉତ୍ସବ 28 ତାରିଖରେ, ପୋଲିସ ପୁରା ପ୍ରସ୍ତୁତ ଅଛି। ଆମର ଆଗରୁ ମଧ୍ୟ ଆମେ ଏବେ ରିସେଣ୍ଟଲି ସୁରୁଖୁରୁରେ ପୂଜାଟା ସମାପନ ହୋଇଛି, ତ ୱି ଆର୍ ରେଡ଼ି ଫର୍ ଦିସ୍ ପୂଜା ଆଉ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌତମ ମହାନ୍ତି, ସୁବ୍ରତ ଦାସଙ୍କ ସହ ବିଶ୍ୱଜିତ ଦାସ, ଅର୍ଗସ ନ୍ୟୁଜ।